राति जंत्रणा अनुभव करवा आम सेन चली जा आज मो पाई नुआ कथा नुह पिला बेले मोर एरिया होने आम दीदी तुलसी पत्र रसरे मो शेष बेले आवाज तमे तुलसी पत्र रसरे मो शेष करबा परे मते जंते लागुछ मो दीदी को मो पाई जाई नहीं एते बड़ सौभाग्य होते बहुत अच्छे आपण को दीदी ही पड़ी काहे के ही पारे बोलती पिला दिने मो दीदी मो पाई जाई करे तमे ताजे मो पाई सही करला मो जानी मो दीदी संपर के देखा होगा किंतु तुम प्रथम देखा मो मन बुझी गला आज तो तमे मो दीदी बदल ने दीदी ओ तुमको दीदी बोले रखी जानी दीदी मो दीदी की तो मते बहुत भल पाए से दिन तिला श्रावण मास शुक्ल पक्ष सप्तमी तिथि मो जन्मदिन मो खीरी खाए को भल पाए बोली मो मामा मो पाए खीरी तैयार कर देइथिला आ मो दीदी तन्नी जो हाथ रे मते खुआई देइथिला मो दीदी मो पाई कोण कोछ तुम देखिबो तालो अपेक्षा कर दीदी अपेक्षा करो तमे अपेक्षा कर ए मो सानो भौरी ए मो अर्जुन सेदिन मो मामा के पाखे पाइबे परिस्थिति रे पड़ी ताको मो परिचय देई पर नथिले आज भी परिचय देई पर जे मो ता दीदी बोली मो जता को सब शब्द कथा कहि देबी ता तो से जानि जीवो नहीं मो स्वामी की खोजिया पाई मु तो एखुर काम करबा कछि एमिति परिस्थिति रे मो कोन करिले मो नीचे रे बसिबो ए देखो आज पर्यटन तमें फ्रॉक साइड रे मरिबा पछंद साइड रे रखेबे मो जानिनी मो दीदी समर केबे देखा हो किंतु जेते दिन बचे देबे मो दीदी रश्मती को मो एते प्रति दिन देखुते खाली मो दीदी को न मो मामा को भी मो खोजे मोर विश्वास खूब शीघ्र से माने को सहित मो देखा हिची खूब शीघ्र अच्छा मु तमको गोटे कथा पचारिबी नहीं तमको नुह तते बोली कह मु तमको बड़ा भौणी आसनी बसी साची जेतबळे मो तम सानो भौणी दीदी सानो भौणी मो तम ठीक अछि मो सानो भौणी मन में तू मते एते निजर परिसर में जेतबळे तो बड़ा भौणी अधिकार नहीं मो तो निश्चय रखिबी अच्छा मते कहिलो कहना सेमा तो जोर जबरदस्त मंदिर को नहीं जाउतले काहे से मने चाहू जदी मो से पंचानन को विवाह कर कोन ए मो तो मन भाई प्रीतम को से पंचानन को विवाह करे किते तमे को दीदी प्रीतम मो मन रे अछंती बहुत अछंती मोर प्रत्येक रक्त बिंदु रे केवल प्रीतम कथा भाबुछ आ प्रीतम को मो पाखु छड़ी लेबा को चेष्टा करे बाध्य होई मो आत्महत्या करतिबे आत्महत्या सुमन प्रीतम तो मोला बंसी बना दीदी तमने तमु तमो दीदी मिली नहीं ए मोर हजी दीदी से पूजा
ଦିଦି ନୁହଁ ମୋ ଏ ଦୀପାଳି ଦିଦି। ଦୀପାଳି ଦିଦି କୋଉ ଦୀପାଳି? ଆଗ ଘରିଆଠୁ ବହୁତ ଦୂରରେ ନିଜର ବୋଲି ଦୁନିଆର କେହି ବି ନାହାନ୍ତି। ପ୍ରଥମ ଦେଖାଇଲେ ବି ମୁଁ ଆକୁ ବଡ଼ ଭଉଣୀ ଆସନରେ ବସେଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର। ପ୍ରଣାମ କରିବା କିଛି ଦରକାର ନାହିଁ। ନମସ୍କାର ଦିଦି। ଆମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆର ସୁମନ ଛଡ଼ା ମୋର ନିଜର କେହି ନା। ଆଉ ସୁମନ ସହିତ ମୋ ସମ୍ପର୍କଟା ଏତେ ମଜବୁତ ହେଇଯାଇଛି। ଆମେ ଯଦି ଅଲଗା ହବ କହେ ନା ବାପା ମଧ୍ୟ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁନି। ତ ବ୍ୟସ୍ତ ହନି ପ୍ରୀତ, ତମକୁ ମତେ କେହି ବଙ୍କା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମୋ ଠାରୁ ଦୂରେଇ ପାରିବେନି, କେହି ବି ଦୂରେଇ ପାରିବେନି, ଆମକୁ କେହି ବି ନୁହେଁ। ଶୁଣ ଦିଦି, ଅନେକାପୁର ଆମ ଦୁଇ ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲା ମୋ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ଗର୍ଭ ପାଣିରେ ଗାଧେଇ ଦବ, ନିଜେ ମତେ କନିଆ ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି। ଯେତେବେଳେ ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ହେ ଦିଦି, ତମେ ନିଜେ ମୋ ଦିଦି ବଦଳେ ଦିଦି ତମେ ନିଜେ ମତେ ଗର୍ଭ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନିଆ ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ବଡ଼ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ତମ ସହିତ ମୋ ବାହାଘର କରିପାରିବନି? ନିଶ୍ଚୟ କରିବି, କଥା ଦଉଛି ତୋ ବାହାଘର ମୁଁ କରିବି। ଏ ଦିଦି, ଏ ଦିଦି। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି ଅଛି। ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ ମୋର, ଏ ମୋ ପାଇଁ ମୋର। ତମେ କେବଳ ମୋର, ଆଉ କେବେ ନୁହଁ, ମୋର। ଶୁଣିଲ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାକୁ କିଛି କମ୍ ଭଲ ପାଏନି। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ। ଦୀପକ, ଏଠି ତ କେହି ନାହାନ୍ତି। ତମେ ଦୀପକ କାରଣ? ଦୀପକ କିଏ? ଦୀପକ ମୋ ସ୍ୱାମୀ। ତମ ତାକୁ କାହାନ୍ତି କୁଆଡ଼େ ଗଲ ତମ ସ୍ୱାମୀ? ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ, ମାନେ ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡ଼ି ଯାଇଛନ୍ତି। ତାମାନେ ତମ ସହିତ ପ୍ରତାରଣା କରୁଛନ୍ତି? ଚାଲ ତମ ମତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାରେ ମୁଁ ତାଙ୍କ ପାଖରୁ ଜୋର ଜବରଦସ୍ତ ଆଦାୟ କରିବି। ତମ ଭଳି ଜଣେ ଶାନ୍ତ ସରଳ ନିରୀହ ଝିଅ ସହିତ ବିଶ୍ୱାସଘାତକତା କରିବି କେବେ ନା ଗୋଟେ ନାରୀ ପାଖରେ ଶାନ୍ତି ରହିପାରିବେ? ତମ ଦତରା ନିଶ୍ୱାସ ସେ ଜଳିଯିବେ, ତମ ଆଖି ଲୁହରେ ସେ ଭାସିଯିବେ। ଆପଣ ସେମିତି କୁହନ୍ତୁନି, ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି। ଆରେ ଯେ ତମର ତାର ମଙ୍ଗଳ ଚିନ୍ତା କରୁଛ କାହିଁକି? ତା ଆଡ୍ରେସଟା ବଦଳି ଦିଅ। ତମର ଏ ସମସ୍ୟା ସମାଧାନ ପାଇଁ ମତେ ନିଜେ ସେଠିକି ଯିବାକୁ ପଡ଼ିବ। ହଁ, ନିଜର ଭାଇ ନହେଲେ ବି ମୁଁ ଯଦି ତୁମକୁ ବଡ଼ ଭଉଣୀ ଆସରେ ବସେଇ ସାରିଲିଣି, ଗୋଟେ ଭାଇ ହିସାବରେ ଭଉଣୀର ଅଧିକାର ମୁଁ ନିଶ୍ଚୟ ଫେରି ଆଣିବି। ନିଶ୍ଚୟ ମୁଁ ସେଠିକି ଯିବି, ନିଶ୍ଚୟ ଯିବି। କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡ଼େ ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ନା ମୋ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ ଯିଏ ତମ ଛାତିର କଲିଜା, ସେ ତ ମୋ ଜୀବନ। ବର୍ଷ ଧରି ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି। ପିଲାଦିନେ ଏଇ ଫ୍ରକ୍ ମୋ ଠାରୁ ଛଡ଼େଇ ନେଇଯାଇଥିଲା। ଆଉ ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି।
ଟିକେ ବି ପ୍ରତିବାଦ କରିବିନି, ଜମା ବି ପ୍ରତିବାଦ କରିବିନି। ବାହାଘର ହବ, ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର ବାହାଘର